ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପାଇଁ ଆଜି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଗୋଟେ 4ଟି ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏଠି ଦେଖିପାରୁଛନ୍ତି SBI ତରଫରୁ ଆସିଛି, UPSC ତରଫରୁ ଆସିଛି, ଏମ୍ସ ଆଉ HWB ହେଭି ୱାଟର ବୋର୍ଡ଼ ତରଫରୁ ମଧ୍ୟ ଜବ୍ ଅପଡ଼େଟ୍ସ ଆସିଛି। ଏଥିରେ 1, 2, 3, 4ଟା ଜବ୍ ଅପଡ଼େଟ୍ସ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଏଠି ଦେଖିପାରୁଛନ୍ତି UPSC ପବ୍ଲିକ ୟୁନିଅନ ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣଙ୍କର ଇଣ୍ଡିକେଟିଭ ସ୍ପେଶାଲ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଥିରେ ଆପଣଙ୍କର 421 ଭେକେନ୍ସିଜ୍ ଫର୍ ଦ ପୋଷ୍ଟ ଅଫ୍ ଏନ୍ଫୋର୍ସମେଣ୍ଟ ଅଫିସର, ଆକାଉଣ୍ଟସ ଅଫିସର, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ଅର୍ଗାନାଇଜେସନ ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ପାଇଁ ବାହାରିଛି। SC ପାଇଁ 62, ST ପାଇଁ 33, OBC ପାଇଁ 116, EWS ପାଇଁ 42, 100 168 ପୋଷ୍ଟ ଭେକେନ୍ସିଜ୍ ରିଲିଜ ହୋଇଛି। ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ 8 ଏଜ୍ ପର୍ 7 CPC, ଏଜ୍ ଆପଣଙ୍କର ଥିବା ଦରକାର 30 ଇୟର୍ସ ହେଇଥିବା ଦରକାର। ଦ କ୍ୟାଣ୍ଡିଡେଟ୍ସ ୱିଲିଂ ଟୁ ଆପ୍ଲାଏ ଫର୍ ଦ ଏବୋଭ୍ ଭେକେନ୍ସିସ୍ ଆର୍ ଆଡ଼ଭାଇଜ୍ ଟୁ ଭିଜିଟ୍ କମିଶନ ORA ୱେବସାଇଟ୍। ଦ ଡିଟେଲ୍ ସ୍ପେଶାଲ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜ୍ ଏଲଙ୍ଗ ୱିଥ୍ ଇନ୍ଷ୍ଟ୍ରକ୍ସନ୍ ଆଣ୍ଡ ଆଡ଼ିସନାଲ୍ ଇନ୍ଫର୍ମେସନ୍ ଟୁ କ୍ୟାଣ୍ଡିଡେଟ୍ ଫର୍ ରିକ୍ରୁଟମେଣ୍ଟ ବାଇ ସିଲେକ୍ସନ୍ ହେଜ୍ ବିନ୍ ଡିସପ୍ଲେଡ୍ କମିଶନ। ଆପଣଙ୍କୁ ଡିଟେଲ୍ ଯେଉଁ ନୋଟିଫିକେସନ୍ ଅଛି ଏ ୱେବସାଇଟ୍ରେ ଦିଆଯାଇଛି, www.upsc.gov ଏଜ୍ ୱେଲ୍ ଏଜ୍ ଅନ୍ ଅନଲାଇନ୍ ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ORA ୱେବସାଇଟ୍ WWUPSC ଅନଲାଇନ୍ NIC ମଧ୍ୟ ଦିଆଯାଇଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ନେକ୍ସଟରେ ରଖିଛି ହେଭି ୱାଟର ବୋର୍ଡ ତରଫରୁ ଆପଣଙ୍କର ଗୋଟେ ଜବ୍ ଅପଡ଼େଟ୍ସ ବାହାରିଛି। ଅନଲାଇନ୍ ଆପ୍ଲିକେସନ୍ସ ଆର୍ ଇନ୍ଭେଟେଡ୍ ଫ୍ରମ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଫର୍ ଆପଏଣ୍ଟମେଣ୍ଟ ଟୁ ଦ ଫଲୋଇଂ ପୋଷ୍ଟ। ଏଥିରେ ବାହାରିଛି ଆପଣଙ୍କର ବହୁତ ସାରା ପଦବୀ ବାହାରିଛି, କେମିକାଲ, ମେକାନିକାଲ, ଇନ୍ଷ୍ଟ୍ରୁମେଣ୍ଟେସନ୍, ସିଭିଲ୍ ପାଇଁ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି ନିଶ୍ଚୟ ଆପ୍ଲାଏ କରିପାରିବେ। 65 ଅନ୍ରିଜର୍ଭ, ଟୋଟାଲ 65 ଅନ୍ରିଜର୍ଭ, 34 EWS 6, OBC 12, SC ST 6 କରିକି ବାହାରିଛି। ଆପଣଙ୍କର ଷ୍ଟାଇପେଣ୍ଡେରି ଟ୍ରେନିଂ ରହିବ ଏଇଟା। ଏହିସବୁ ପଦବୀରେ ଆପଣ ଯଦି ଇଚ୍ଛୁକ ଅଛନ୍ତି ନିଶ୍ଚୟ ଆପ୍ଲାଏ କରିପାରିବେ। ଡିପ୍ଲୋମା ଦରକାର, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ 60% ଇନ୍ BSc ଦରକାର ଏ କେମିଷ୍ଟ୍ରି ଲାବୋରେଟୋରୀ ପାଇଁ। ତାପରେ କ୍ୟାଟେଗୋରି 2 ଷ୍ଟାଇପେଣ୍ଡ ଟ୍ରେନିଂ ପାଇଁ 92 ଭେକେନ୍ସିସ୍ ଅଛି ଏଥିରେ। ଏଥିରେ ମଧ୍ୟ ଆପଣଙ୍କର ପ୍ରୋସେସ୍ ପ୍ଲାଣ୍ଟ ଅଫିସର ପାଇଁ HSC 10+2 ଦରକାର, କେମିଷ୍ଟ୍ରି ଲାବୋରେଟୋରୀ ପାଇଁ HSC 10+2 ଦରକାର, SSC ଦରକାର ଏଥିରେ ଏହିସବୁ ପଦବୀମାନଙ୍କ ପାଇଁ। ଯଦି ଆପଣ ଇଚ୍ଛୁକ ଅଛନ୍ତି ନିଶ୍ଚୟ ଏଥିରେ ମଧ୍ୟ ହେଭି ୱାଟର ବୋର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ। ଥାର୍ଡ ଜବ୍ ଅପଡ଼େଟ୍ ହେଉଛି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ପାଟନା ତରଫରୁ ଆପଣଙ୍କର ବାହାରିଛି। ଏଥିରେ ଆପଣଙ୍କର ନର୍ସିଂ ଅଫିସର, ଷ୍ଟାଫ୍ ନର୍ସ ଗ୍ରେଡ୍ 2 ସ୍କେଲ୍ ଅଫ୍ ପେ ରହିବ ଆପଣଙ୍କର 7 CPC ଆକର୍ଡ଼ିଂ ଟୁ ଲେଭେଲ୍ 7 ରହିବ, 44,900 142,400 ଆପଣଙ୍କ ପେ ବ୍ୟାଣ୍ଡ ରହିବ। ଏଜ୍ ଲିମିଟ୍ 21-30 ବର୍ଷ ହେଇଥିବା ଦରକାର। BSc ଏଜୁକେସନ୍ କ୍ୱାଲିଫିକେସନ୍ BSc ଅନର୍ସ ନର୍ସିଂ BSc ଦରକାର, BSc ପୋଷ୍ଟ ସାର୍ଟିଫିକେଟ୍ ଦରକାର, ଡିପ୍ଲୋମା ଜେନେରାଲ୍ ନର୍ସିଂ ମିଡ୍ ୱାଇଫେରି ଫ୍ରମ୍ ଏନି ନର୍ସିଂ ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ଏଥିରେ ଆପଣଙ୍କର 206 ଭେକେନ୍ସିସ୍ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ଫିଲିଂ ଅଫ୍ 12 February 2020। ଆପ୍ଲିକେସନ୍ ଫି ଅନ୍ରିଜର୍ଭ OBC ପାଇଁ 1500, SC ST EWS ପାଇଁ 1200, ଏକ୍ସ ସର୍ଭିସ୍ ମ୍ୟାନ୍ PWBD କ୍ୟାଣ୍ଡିଡେଟ୍ ପାଇଁ ଏକ୍ଜାମ୍ପ୍ଟେଡ୍ କରାଯାଇଛି। ଏହାର ଲିଙ୍କ୍ ମୁଁ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଲାଷ୍ଟରେ ଆପଣଙ୍କର SBI ତରଫରୁ ମଧ୍ୟ ବାହାରିଛି, ଏଥିରେ ମଧ୍ୟ ବହୁତ ସାରା ପଦବୀ ବାହାରିଛି। ଏ ଭିଡ଼ିଓ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି, ତାକୁ ମଧ୍ୟ ଯାଇକି ଆପଣ ଦେଖିପାରିବେ। ମୁଁ ଏ କାର୍ଡ଼ରେ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ମଧ୍ୟ ଜାଣିପାରିବେ, ବିସ୍ତୃତ ଜାଣକାରୀ ଆପଣ ନେଇପାରିବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍, ଜବ୍ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଏମ୍ସରେ ଆସିଥିଲା HWUPSC ଆଉ ଇଏ 4 ଆପଣଙ୍କର ଜବ୍ ଅପଡ଼େଟ୍ ଆସିଥିଲା। ଯଦି ଆପଣ ଏହିସବୁ ଜବ୍ରେ ଇଚ୍ଛୁକ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ନୋଟିଫିକେସନ୍କୁ ଥରଲି ପଢ଼ି ନିଅନ୍ତୁ। ଯଦି ଇଚ୍ଛୁକ ଅଛନ୍ତି, ଯଦି ଆପଣ ଏଲିଜିବଲ୍ ଅଛନ୍ତି ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ ସେୟାର୍ କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।